ଏହି ପାଞ୍ଚଟି ଲୋକଙ୍କ ପାଇଁ ବିଷ ସମାନ ହୋଇଥାଏ ରସୁଣ ସେବନ। ନିହାତି ଜାଣନ୍ତୁ। ରସୁଣର ବ୍ୟବହାର ପ୍ରାୟତଃ ସମସ୍ତଙ୍କ ଘରେ କରାଯାଏ, କାରଣ ଏହା ବିନା ଖାଦ୍ୟ ସ୍ୱାଦିଷ୍ଟ ହୋଇନଥାଏ। ସାଥିରେ ରସୁଣ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ରସୁଣର ବ୍ୟବହାର ଆମ ଶରୀରର ଦୁର୍ବଳତାକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବି, ଏହା ଯେତିକି ଲାଭ ମିଳିଥାଏ, କିଛି କ୍ଷେତ୍ରରେ ସେତିକି କ୍ଷତି ମଧ୍ୟ ପହଞ୍ଚିଥାଏ। ସାଧାରଣତଃ ଏହାର ସେବନ ଦ୍ୱାରା ସବୁ ଲୋକଙ୍କ କ୍ଷତି ପହଞ୍ଚି ନଥାଏ, କିନ୍ତୁ କିଛି ଲୋକଙ୍କ ପାଇଁ ରସୁଣ ସେବନ ବହୁତ ହାନିକାରକ ଅଟେ। ଆଜି ଆମେ ଜାଣିବା ରସୁଣର ସେବନ କେଉଁମାନେ କରିବା କଥା ନୁହଁ। ଏମିତିରେ ରସୁଣର ବ୍ୟବହାର ବହୁତ ଲାଭଦାୟକ ଅଟେ, କିନ୍ତୁ ଯେଉଁ ଲୋକମାନଙ୍କୁ ଲିଭର ସମ୍ବନ୍ଧିତ ସମସ୍ୟା ବା ରୋଗ ଅଛି, ସେମାନଙ୍କୁ ରସୁଣର ସେବନ ଭୁଲରେ ବି କରିବା କଥା ନୁହଁ, କାରଣ ଏହାର ସେବନ ଦ୍ୱାରା କିଡନୀ ସମସ୍ୟା ହୋଇପାରେ। ସାଥିରେ ଯେଉଁ ଲୋକଙ୍କୁ ଅଲସର ଭଳି ସମସ୍ୟା ଅଛି, ସେମିତି ଲୋକଙ୍କ ପାଇଁ ରସୁଣ ସେବନ ବିଷ ସମାନ ଅଟେ, କାରଣ ଏହାର ସେବନ କରିବା ଦ୍ୱାରା ଅଲସର ସମସ୍ୟା ବଢ଼ିବାକୁ ଲାଗିଥାଏ। ଯେଉଁ ଲୋକମାନଙ୍କୁ ଝାଡ଼ା ବାନ୍ତିର ସମସ୍ୟା ଅଛି, ସେମାନଙ୍କୁ ବି ରସୁଣ ଖାଇବା କଥା ନୁହଁ, କାରଣ ରସୁଣ ବହୁତ ଗରମ ହୋଇଥାଏ। ଏହାଦ୍ୱାରା ଏହି ସମସ୍ୟା ବଢ଼ିବାକୁ ଲାଗେ। ଯେଉଁ ଲୋକମାନଙ୍କୁ ରକ୍ତର ଅଭାବ ଥାଏ, ସେମିତି ଲୋକଙ୍କ ପାଇଁ ରସୁଣ ସେବନ ବିଷ ସମାନ ଅଟେ। ଏହାଦ୍ୱାରା ଶରୀରରେ ରକ୍ତ ଅଧିକ କମ୍ ହୋଇଯାଏ। ସାଧାରଣତଃ ଯେଉଁ ଲୋକମାନେ ହୋମିଓପାଥି ଔଷଧର ସେବନ କରିଥାନ୍ତି, ସେମାନଙ୍କୁ ରସୁଣ ସେବନ କରିବାକୁ ମନା କରାଯାଏ, କାରଣ ଏହାଦ୍ୱାରା ଔଷଧର ଗୁଣ କମ୍ ହୋଇଯାଏ। ସେଥିପାଇଁ ବନ୍ଧୁଗଣ, ଯେଉଁ ଲୋକମାନଙ୍କୁ ଏମିତି ସମସ୍ୟା ଅଛି, ସେମାନଙ୍କୁ ରସୁଣ ସେବନ ବର୍ଜିତ କରିବା ଆବଶ୍ୟକ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଥ୍ୟାଙ୍କ ୟୁ।